ଭାରତରେ ବ୍ରିଟେନ୍ ଷ୍ଟ୍ରେନ୍ ଚିହ୍ନଟ, ଛଅ ଜଣ ବ୍ରିଟେନ୍ ଫେରତାଙ୍କ ଠାରେ ଚିହ୍ନଟ ହେଲା ଭାଇରସ୍। ପୂର୍ବ ଭାଇରସ୍ ଠାରୁ ନୂଆ ଷ୍ଟ୍ରେନ୍ରେ 70% ସଂକ୍ରମଣ କ୍ଷମତା ଅଧିକ। ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେରୁ ଚିହ୍ନଟ ହୋଇଛନ୍ତି ନୂଆ ପଜିଟିଭ। ଏମିତି ଚାଲିଛି ଥାନାରେ ଡିଲ୍, ଟଙ୍କା ଦେଲେ ଏଫ୍ଆଇଆର୍ରୁ କଟୁଛି ନା, ରିପୋର୍ଟ କୋହଳ ପାଇଁ ହେଉଛି ମୁଲଚାଲ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବନ୍ଧୁକ ମୁନରେ ଦୁଇ ସୁପରଭାଇଜରଙ୍କୁ ଅପହରଣ, ପାଲହଡ଼ାରେ ଦୁଇ ସୁପରଭାଇଜରଙ୍କୁ ଅପହରଣ କଲେ ଚାରିଜଣ ଦୁର୍ବୃତ୍ତ, ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଜଙ୍କିଆରୁ 350 ଗ୍ରାମ ବ୍ରାଉନ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଳେଶ୍ୱରରୁ ଆଣି ଜଙ୍କିଆରେ ଡିଲ୍ ବେଳେ ଡିଲର ଗିରଫ, ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା। ଗଞ୍ଜାମ ଚିକିଟି ମହାବିଦ୍ୟାଳୟ ଡେମନଷ୍ଟ୍ରେଟରଙ୍କ ଘରେ ଭିଜିଲାନ୍ସ ରେଡ୍, କୈଳାସ ମହାନ୍ତିଙ୍କ ଭୁବନେଶ୍ୱର, ବ୍ରହ୍ମପୁର ଚିକିଟି ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ହାତୀ ଆତଙ୍କ 2 ମାସରୁ ଉର୍ଦ୍ଧ ହେବ, ଉତ୍ପାତ ମଚାଇଛନ୍ତି ହାତୀ ପୋଲ। ନିରାକାରପୁରରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ, ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ। ଆଜିଠୁ ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର, ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନକୁ ଅନୁମତି। ନୂଆ ବର୍ଷରେ ସର୍ବସାଧାରଣଙ୍କୁ ଦର୍ଶନ ମନା, କେବଳ ପିଣ୍ଡଦାନକୁ ଅନୁମତି। ଶେଷରେ ନୂଆ ବର୍ଷରେ ଥରାଇବ ଶୀତ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 31ରୁ ଖସିବ ରାତ୍ରିର ତାପମାତ୍ରା, ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ପାରଦ ଖସିବା ନେଇ ପାଣିପାଗ କେନ୍ଦ୍ରର ସୂଚନା।